ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଆଜି ସାରା ଭାରତରେ ଯେଉଁ କର୍ଫ୍ୟୁ ଜାରି ରହିଛି, ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମଧ୍ୟ ସଫଳ ହୋଇଛି। ସହରର କଲେଜ ଛକ, ଦୈନିକ ବଜାର ଏବଂ ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଲୋକେ ସ୍ୱେଚ୍ଛାକୃତ ଭାବେ ଘରୁ ବାହାରି ନଥିଲେ। ସହରରେ ଏକ ପ୍ରକାର ଜନଶୂନ୍ୟ ଦେଖାଦେଇଥିଲା। ସମ୍ପୂର୍ଣ୍ଣ ଭାବେ ବସ୍ ସେବା, ରେଳ ସେବା ବନ୍ଦ ରହିଥିଲା। ଲୋକେ କରୋନା ପାଇଁ ଏହି ଜନତା କର୍ଫ୍ୟୁକୁ ସମ୍ପୂର୍ଣ୍ଣ ପାଳନ କରିଥିଲେ। ପ୍ରଶାସନ ତରଫରୁ ସମସ୍ତ ଛକ ସ୍ଥାନରେ ପୋଲିସ ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ତହସିଲଦାର ଅଚ୍ୟୁତାନନ୍ଦ ଜାନି ସମସ୍ତ ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ସେହିପରି ସହରର ସମସ୍ତ ମାଛ, ପନିପରିବା, ମାଂସ ଦୋକାନ ମଧ୍ୟ ବନ୍ଦ ରହିଥିଲା। ଲୋକେ ସ୍ୱେଚ୍ଛାକୃତ ଭାବେ ସମସ୍ତ ବ୍ୟବସାୟ କେନ୍ଦ୍ର ବନ୍ଦ କରିଥିଲେ। ଗ୍ରାମ ହେଉଛି ଧୋବାଜୟପୁର। ମେଡ଼ିକାଲ କାମରେ ବରହମପୁର ଯିବା ଥିଲା ଜରୁରୀ। ବସ୍ ଷ୍ଟାଣ୍ଡ ଯାଇଥିଲି, ବସ୍ ନାହିଁ କି ରେଲୱେ ଷ୍ଟେସନ ଆସିଛି, ରେଲୱେ ମଧ୍ୟ ଚାଲୁନି। ଆଉ ଯେଉଁ ପ୍ରୋବ୍ଲେମଟା ଅଛି, ବହୁତ ମାନେ ପ୍ରୋବ୍ଲେମ ଅଛି, ଟିକେ ଜରୁରୀ ଯିବା ଥିଲା ତ ସେଥିପାଇଁ ରହିକି ଟିକେ ଅସୁବିଧା ହେଉଛି, ପୁରା ପ୍ରୋବ୍ଲେମ ରହୁଛି ଆଜି ପାଇଁ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟର କରିଛି ଆଜି ମଧ୍ୟ ଷ୍ଟ୍ରାଇକ୍ ଗୁଡ଼ିକ, ମୁଁ ସେ ବାବଦରେ ଜାଣିନଥିଲି ତ ପଳାଇଲି। ମୁଁ ନା ବେଞ୍ଜାମିନ ଦାସ, ମୁଁ ପାର୍ଲାଗୁଣ୍ଡିରେ ରହେ। ଆଜି ଏଇ ଜନତା କର୍ଫ୍ୟୁରେ ପାର୍ଲାଗୁଣ୍ଡିରେ ସମସ୍ତ କିଛି ଦୋକାନ ବଜାର ବନ୍ଦ। ଲୋକମାନେ ବି ସ୍ୱତଃପ୍ରଭୁତ ଭାବରେ ନିଜ ଗୃହରେ ସେମାନେ ରହିଅଛନ୍ତି, ସମସ୍ତଙ୍କ ସହିତ ମିଶିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଅଛନ୍ତି। ଆଉ ଏକ ଉତ୍ତମ ପଦକ୍ଷେପ, ଯାହାଦ୍ୱାରା ଆମେ କରୋନା ଭାଇରସର ପ୍ରଭାବକୁ ରଖିପାରିବା ଏବଂ ଯେଉଁମାନଙ୍କର ଆବଶ୍ୟକ ଜିନିଷ, କ୍ଷୀର ଏବଂ ଅନ୍ୟାନ୍ୟ ଯେଉଁଗୁଡ଼ିକ ପିଲାମାନଙ୍କର ଆବଶ୍ୟକ ସେଗୁଡ଼ିକ ଖୋଲା ରହିଛି, ମେଡ଼ିସିନ୍ ସେଣ୍ଟର ଖୋଲା ରହିଛି, କିନ୍ତୁ ଲୋକମାନେ ନିଜ ତରଫରୁ ଭଲ୍ୟୁଣ୍ଟିଆଲି ସେମାନେ ନିଜ ଗୃହରେ ରହିଛନ୍ତି, ଏକ ଭଲ ପଦକ୍ଷେପ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ? ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।